ହାଏ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣଙ୍କୁ କହିବି ଆମ ଆଡ଼େ ଦୋଳ ପୂର୍ଣ୍ଣିମା କେମିତି ହୁଏ। ତ ଫାଷ୍ଟ 15 ଦିନ ପୂର୍ବରୁ ଦୋଳ ପୂର୍ଣ୍ଣିମାର ସବୁ ଗାଁର ହୋରି ବାହାରନ୍ତି। ଯେଉଁମାନେ ସବୁ ମାନେ ମାନସିକ କରିଥାନ୍ତି, ସେମାନଙ୍କ ଗାଁରେ ମାନେ ଭୋଗ ଖାଇବାକୁ ଦିଅନ୍ତି। ସକାଳେ ବ୍ରେକଫାଷ୍ଟ, ଦ୍ୱିପହରେ ଲଞ୍ଚ, ସନ୍ଧ୍ୟାବେଳେ ସ୍ନାକ୍ସ ଆଉ ଇଭିନିଂରେ ମାନେ ଡିନର୍ ଏସବୁ ଦିଅନ୍ତି। ଏମିତି ଖାଆନ୍ତି ୱିଥ୍ ସବୁ ଘରେ ବୁଲି ବୁଲିକି ଭୋଗ ଖାଆନ୍ତି, ପଇସା ନିଅନ୍ତି, ମାନେ ବିଦାକି ଯେଉଁଟା ଏମିତି ନେଇକି ଯାଆନ୍ତି। ଭଜନ କୀର୍ତ୍ତନ କରନ୍ତି ଘରେ ଘରେ ବୁଲିକି ସବୁ। ଏମିତି ଯିଏ ଯିଏ ଥଣ୍ଡା ଦେବା କଥା, ପା ଚାନ ସରି ଚା ପାନ ଯାହା ବି ଦେବା କଥା ଦିଅନ୍ତି। ଏମିତି ହେଇକି ସବୁ ସବୁ ଗାଁରେ ଠାକୁର ବୁଲନ୍ତି। ଲାଷ୍ଟ ଯେଉଁଦିନ ଦୋଳ ପୂର୍ଣ୍ଣିମା ଥାଏ, ମାନେ ସେଇଦିନ 3ଟା ବେଳେ, ମାନେ ଦୋଳ ପୂର୍ଣ୍ଣିମା ପୂର୍ବଦିନ 3ଟା ବେଳେ ଗଉଡ଼ମାନେ ଆସନ୍ତି ବାଡ଼ି ଖେଳିବା ପାଇଁ। ତାଙ୍କର ରାଧାକୃଷ୍ଣ ମୂର୍ତ୍ତି ଆଉ ତାଙ୍କୁ ହୁରି ନେଇକି ଆସନ୍ତି, ଗାଣ ଗାଆନ୍ତି ଆଉ ବାଡ଼ି ଖେଳିକି ପୁରା ବଢ଼ିଆ ସେ ନାଚନ୍ତି। ସବୁ ବହୁତ ସୁନ୍ଦର ହୁଏ। କ'ଣ ସବୁ ମାଠିଆରେ ଚାଉଳ ଫାଉଳ ନେଇକି ଆସନ୍ତି, ମୁଁ ଭଲସେ ଜାଣିନି। ତାପରେ ଏମିତି ହେଲା ପରେ ପୁଣି ମାନେ ସେମାନେ ଗାଁକୁ ତାଙ୍କ ଗାଁକୁ ଫେରିଯାଆନ୍ତି। ତାପରେ ସବୁ ହୁରି ସେଇଦିନ ସନ୍ଧ୍ୟାବେଳେ ମାନେ ସବୁ ଗାଁ ବୁଲି ବୁଲିକା ସେଇ ଗାଁକୁ ଯାଆନ୍ତି, ଗଉଡ଼ ଗାଁକୁ। ଗଉଡ଼ ଗାଁକୁ ଯାଇକି ସେଇଠି ତାଙ୍କର ଯିଏ ଡାକିଥିବେ ଖାଇବା ପାଇଁ କି ସମସ୍ତଙ୍କ ଘରେ ଭୋଗ ଖାଆନ୍ତି। ସେମାନେ ବି, ଗଉଡ଼ମାନେ ବି ବହୁତ ସାରା ରୋଷେଇବାସ କରିଥାନ୍ତି, ମାନେ ଯେମିତି ଭୋଜି ଦେଲା ଭଳିଆ। ଆଉ ମାନେ ତାଙ୍କର ସବୁ ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କୁ ଡାକନ୍ତି। ମୋତେ ବି ମୋ ସାଙ୍ଗମାନେ ଡାକନ୍ତି, ମୋ ବାପାଙ୍କୁ ବି ତାଙ୍କ ସାଙ୍ଗମାନେ ଡାକନ୍ତି। ଆମକୁ ସବୁବେଳେ ଇନଭାଇଟ୍ ଆସିଥାଏ। ତ ସମସ୍ତେ ଯାଇକି ଖାଆନ୍ତି। ଘି ପିଠା ଫାଷ୍ଟ ହୁଏ ତାଙ୍କର, ଘି ପିଠା ମେନ୍ ଭୋଗ ଆଉ ଖାଇବା। ତ ଏମିତି ଭାବରେ ସବୁ ଡାକନ୍ତି। ତାପରେ ସେଠୁ ଠାକୁର ଭୋଗ ଖାଇକି ରାତି 12ଟା ବେଳେ ମେଲଣ ପାଇଁ ବାହାରନ୍ତି। ତ ମେଲଣ ଆମର ମତରେ ହୁଏ। ତ ମେଲଣରେ ଯାଇକି ଠାକୁର ପୁରା ମାନେ ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ ରୁହନ୍ତି। ପୁରା ଡିଜେ ଫିଜେ ଆସିକି ବହୁତ ସାରା, ମାନେ ପୁରା ଗୁବ୍ ଗୁବ୍ ହେଉଥିବ, ମାନେ ସେ ଥରୁଥିବ ସେ ଏରିଆଟା। ମେଲୋଡ଼ି ହୁଏ, ଯାତ୍ରା ହୁଏ, ସବୁ କେତେ ଦୋକାନ ପତ୍ର ବସିଥାଏ, ପୁରା ମେଳା ଲାଗିଥାଏ, ଏତେ ବଢ଼ିଆ ସୁନ୍ଦର ହେଇଥାଏ। ତାପରେ ଏମିତି ମେଲଣ ହେଲେ ତାପରେ 8ଟା ନ ସବୁ ରାତି 2ଟା 3ଟାରୁ ଉଠିକି ଯାଆନ୍ତି। କିନ୍ତୁ ଯେଉଁମାନେ ଗାଧୋଇ ପାଧେଇକି ଠାକୁରଙ୍କୁ ରଙ୍ଗ ଲଗାଇବା ପାଇଁ ଯାଆନ୍ତି, ସେମାନେ 7ଟା 8ଟା ବେଳେ ଯାଆନ୍ତି। ଫାଙ୍କା ହେଇଗଲା ପରେ, ଲୋକ ଭିଡ଼ କମ୍ ଥାଏ, ଯାଇକି ଏମିତି ରଙ୍ଗ ଲଗାଇକି ଆସନ୍ତି। ତ ଏମିତି ଭାବରେ ଆମ ଏପଟେ ଦୋଳ ମେଲଣ ହୁଏ। ତାପରେ ଠାକୁର ବି ହୋଲି ଖେଳନ୍ତି, ଗଡ଼ନ୍ତି, ତାପରେ ପଳେଇ ଆସନ୍ତି। ତ ଆପଣମାନଙ୍କ ଏରିଆରେ କେମିତି ହୁଏ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। Till then, bye bye.